ଆଜିର କଣ ଖାଇବା? ଆଜିର ଖାଇବା ହଉଛି ଦେହ ଯୋଉ ଭଲ ନଥିଲା 2 ଦିନ ହେଲା ବି ଭିଡିଓ ଆସୁନଥିଲା। ଆଜି ଖାଇବା ହେଇଛି ଦହିବରା। ତାହେଲେ ଭିଡିଓ ପଡିବ ତାହେଲେ କଣ ରେଡି ଆଉ। ଦହିବରା ସମସ୍ତେ ଗୋଟେ ଅଲଗା ଉପାୟରେ କରୁଛନ୍ତି ପାଣିରେ ପକାନ୍ତି କିନ୍ତୁ ମୁଁ ପାଣିରେ ପକାଏନି ଡାଇରେକ୍ଟ ଦହିରେ ପକାଏ। ଏଇଟା ଥରେ କରିକି ଟେଷ୍ଟ କରିବେ ଏଇଟା ଭଲ ଲାଗିବ ପାଣି ଅପେକ୍ଷା। ଆଉ ତା ସହିତ ଏଇଟା ଆମର ଆଳୁଦମ ଘୁଗୁନି ଟା ସରି ହଁ ଆଳୁଦମ ଟା ମୁଁ ଘୁଗୁନି କହୁଥିଲି ଆଳୁଦମ ଟା ବଢିଆ ହେଇଛି ନା। ଏକ ନମ୍ବର। ଆକ୍ଚୁଆଲି ଆମେ କଟକିଆ ନୁହଁ କିନ୍ତୁ ଦହିବରା ଟା ମୋର ଏତେ ଫେବରେଟ ମାନେ ସକାଳ ବ୍ରେକଫାଷ୍ଟ ଧରିକି ଲଞ୍ଚ ଡିନର ଯୋଉଥିରେ ଦେଲେ ବି ଖିଆ ହବ। ଆଉ ଏଇଟା ଯେହେତୁ ମୋ ପୁଅର ଡିମାଣ୍ଡ ଥିଲା ମାମା ତମେ ଦହିବରା ଆଜି ବନାଅ ମତେ ଖାଇବାକୁ ଇଚ୍ଛା ଅଛି। ତାର ଫରମାଇଶ ରେ ଆଜି ବନା ହେଇଛି ଦେହ ଆଉ। ଭଲ ଭଲ ପୁଅ କାମରେ ଲଗେଇଦେଲା ଆଉ। କିନ୍ତୁ ଗୁଡ ଗୁଡ ମାନେ ଆମେ ନୟାଗଡ଼ରୁ ଆସିକି ବି କିନ୍ତୁ ଦହିବରା ଟା ଆମର ବହୁତ ମାନେ ଫେବରେଟ ପୁରା। ଗୋଟେ ଫ୍ରେଶ ବରାଟା ପଡିଛି ବୋଧେ। ହଁ ରେଡି ମୋ ଛୋଟ କଡେଇଟା ଦେଖ ମୋ କିଉଟ କଡେଇଟା। କଡେଇଟା ଏ ବୋଧେ କ କେତେ 4-5 ବର୍ଷ ହେଇଗଲାଣି। ହଁ ହେଇଗଲାଣି 5 ବର୍ଷ। ନାଇଁ 5 ବର୍ଷ ଅଧିକ ହବ ଏଇଟା ଆମେ କାଲକାଟାରେ ଥିଲାବେଳେ ଆଣିଥିଲୁ। କଲରଟା ଏଇଟା ପ୍ୟାରୋଟ କଲର ଥିଲା ବଟ୍ ଏଇଟା ଏମିତି ତେଲ କେବଳ ମୁଁ ଛଣା ଛଣି ଟା କରେ ଛଣା ଛଣି କରିକି ତାକୁ ହେଇଗଲାଣି ପୁରା ବ୍ଲାକ୍ ପଡିଗଲାଣି। ଚଳିବ ଆଉ ଭଲ କଡେଇଟା କିନ୍ତୁ। ମୁଁ ଆଜି ତମକୁ ରୋଷେଇ କରି ଗୋଟେ ଭଲ ଜିନିଷ ଦେଇଛି ମାନେ ମୋ ପାଇଁ ବି କଣ ଗୋଟେ ଭଲ ଜିନିଷ ବନେଇକି ଦବ ହେଲା। ହଉ ଆଉ ଠିକ ଅଛି ଆଉ ଆମେ ଟିକେ ଦେଖି ଦିଅନ୍ତୁ। ବନେଇକି ଦିଅ କି କିଣିକି ଆଣିକି ବାହାରକୁ ଦିଅ କିନ୍ତୁ ମୋର ଗୋଟେ ଭଲ ଜିନିଷ ଦରକାର। ହଉ ଆଣିବା ଆଉ। ଏଇଟା ଡାଇରେକ୍ଟ ଦହିରେ ପକେଇଦେବେ। ଦିନେ ଏମିତି କରିକି ଟ୍ରାଏ କରନ୍ତୁ ପାଣିରେ ବିଲକୁଲ ପକେଇବେନି ପାଣିରେ ଗଲେ ତା ଟେଷ୍ଟ ଅଲଗା ଲାଗେ ଏଇଟା ଅଲଗା ଲାଗେ। ଅବଶ୍ୟ ଟିକେ କଟକଟି ଛୋଟ ଛୋଟ ଦହିବରା ମୋର ଏଇଟା ଟିକେ ଘରେ ଯେହେତୁ ବନେଇଛ ଟିକେ ବଡ ସାଇଜ ହେଲେ ମତେ ଟିକେ ଭଲ ଲାଗେ। ଠିକ ଅଛି। ଦହିବରା